ଆମ ଘରେ ଆଜି ଆସି କିଏ ପହଞ୍ଚି ଯାଇଥିଲେ ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ, ରାଧେ ରାଧେ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସକାଳୁ ଉଠି ମୁଁ ଚାଲି ଆସିଥିଲି ଛାତ ଉପରକୁ ପକ୍ଷୀମାନଙ୍କୁ ଖାଇବାକୁ ଦେବାକୁ। ଆଉ ଏମାନଙ୍କୁ ଖାଇବାକୁ ଦେଖିବାରେ ଯୋଉ ଶାନ୍ତି ମିଳେ ମତେ ଆଉ କୋଉଥିରେ ହିଁ ମିଳେନି। ମତେ ଏବେ ଯେତେ ବାଧା ଲାଗୁନା କାହିଁକି ଏମାନେ ଯେହେତୁ ମୋ ଉପରେ ଛାତ ଉପରେ ଚାହିଁକି ବସିଥାନ୍ତି ସେଥିପାଇଁକା ମୁଁ ଆଗ ତାଙ୍କୁ ଯାଇ ଖାଇବାକୁ ଦେଇଦେଇକି ପଳେଇ ଆସେ। ତାପରେ ମୁଁ ମୋର କାମ ଯେତକ ଥାଏ ଗାଧୁଆ ପାଧୁଆ ସାରିକି ମୁଁ ରେଡି ହେଇଯାଏ। ଆଜିର ପାଗ କିଛି ଏଇ ଟାଇପର ଥିଲା ଆଉ ମୁଁ ଟିକେ ଦେଖି ତାକୁ ଟିକେ ରେକର୍ଡିଂ କରିକି ଆପଣମାନଙ୍କୁ ବି ଦେଖେଇଦେଲି। ପ୍ରଥମ ଡ୍ୟୁଟି ମୋର ଚାହାରୁ ହିଁ ଆରମ୍ଭ ହେଇଯାଇଥାଏ। ତାପରେ ବ୍ରେକଫାଷ୍ଟରେ କ'ଣ କରିବି ଭାବୁଥିଲି। କାହିଁକିନା ବହୁତ ଟାୟାର୍ଡ ଲାଗୁଥିଲା ଏଥିପାଇଁ ଯେ ଯେହେତୁ ଶାଶୁଙ୍କର ଦେହ ଭଲ ନାହିଁ। ଏବେ ଶୋଇଲା ବେଳକୁ ରାତି 12 କିମ୍ବା 1 ବାଜିଯାଉଛି। ପୁଣି ସକାଳୁ ଉଠିଲା ବେଳକୁ ନିଦ କମ୍ପ୍ଲିଟ୍ ହଉନି ଆଉ ଭାରି ଟାୟାର୍ଡ ଲାଗୁଛି। ସେଥିପାଇଁକା ଇଚ୍ଛା ବି ହଉନଥିଲା କିଛି କାମ କରିବା ପାଇଁ। ଫିର୍ ବି କିଛି କାମ ତ କରିବାକୁ ହିଁ ପଡ଼ିବ। ତ ସେଥିପାଇଁ ମୁଁ କାଲି ରାତିରୁ ଯୋଉ ପିଠା ପାଇଁକା ବ୍ୟାଟର ରେଡି କରି ରଖିଥିଲି ସେଥିରେ ପିଆଜ, କଞ୍ଚା ଲଙ୍କା ଆଉ ଭୃଷଙ୍ଗ ପତ୍ର ଟିକେ ଛୋଟ ଛୋଟ କରି କାଟିକି ପକେଇ ଦେଇଥିଲି। ଆଉ ସ୍ୱାଦ ଅନୁସାରେ ଲୁଣ ବି ଟିକେ ପକେଇ ଦେଇଥିଲି। ଆଉ ତାହା ସହ ସାଇଡ଼ରେ କିଛି ଖାଇବା ପାଇଁ ତେଲରେ ବୁଟ ଡାଲି ଟିକେ ପକେଇ ଦେଇଥିଲି। ଆଉ ଶୁଖିଲା ଲଙ୍କା, ରସୁଣ ଆଉ ଟମାଟର ପକେଇକି ତାକୁ ଟିକେ ଭାଜିବା ପାଇଁ ଛାଡ଼ି ଦେଇଥିଲି ବା ସିଝିବା ପାଇଁ ଛାଡ଼ି ଦେଇଥିଲି। ହାଲକା ଟିକେ ଲୁଣ ପକେଇ ଦେଇଥିଲି ଯେମିତି ଟମାଟୋ ଟିକେ ଜଲ୍ଦି ହେଇଯିବ। ତାପରେ ତାକୁ ମୁଁ ଘୋଡ଼େଇ ଦେଇକି ତାକୁ କିଛି ସମୟ ତାକୁ ଛାଡ଼ି ଦେଇଥିଲି। ଯେମିତି ମୁଁ ଆଗ ଭିଡ଼ିଓରେ କହିଥିଲି ଯେ ଯାହା ମୁଁ କରେ ସେଇଟା ଅଗ୍ନି ଦେବତାଙ୍କ ପାଇଁ କାଢ଼ିକି ରଖିଦେଇଥାଏ। ସେଥିପାଇଁ ମୁଁ ଛୋଟ ପିଠା କରିକି ତାଙ୍କୁ ଆଗ ଗୋଟେ ଦେଇ ଦେଇଥିଲି। ତାପରେ ବାବା ଆସିକି କହିଲେ ଯେ ଚାହା କରିବାକୁ ଚାହା କରିଦେଇଥିଲି। ତାପରେ ମୋ ପିଠା ଷ୍ଟାର୍ଟ କରିଦେଇଥିଲି। ତା ଭିତରେ ଟମାଟୋ ଚଟଣି ପାଇଁ ରେଡ଼ି ହେଇଯାଇଥିଲା। ତାକୁ ଆଣିଥିଲି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ସେଇଟା ଦେଖିବାକୁ କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଏମିତି ନର୍ମାଲ ତ ଆମେ ଚଟଣି ଖାଇପାରିବା କିନ୍ତୁ ଛୁଙ୍କ କରିଦେଲେ ତାର ଟେଷ୍ଟଟା ଆଉ ଟିକେ ବଢ଼ିଯାଇଥାଏ। ତାପରେ ମୁଁ ଆଣିଥିଲି ମୋ ପାଇଁ ଖାଇବାକୁ ମୁଁ ଖାଇ ଦେଇଥିଲି ଟିକେ। ତାପରେ ହଜବେଣ୍ଡକୁ ମଧ୍ୟ ଖାଇବାକୁ ଦେଇଥିଲି। ତାପରେ ପୁଣି ଚାଲି ଯାଇଥିଲି ଲଞ୍ଚର ପ୍ରିପାରେସନରେ। ଆଜି ଯେମିତିକି ବହୁତ ଟାୟାର୍ଡ ଲାଗୁଥିଲା ଆଉ ମୋତେ କିଛି କରିବାକୁ ଇଚ୍ଛା ନଥିଲା ସେଥିପାଇଁ ଲଞ୍ଚରେ ବହୁତ କମ୍ ଆଇଟମ୍ ମୁଁ କରିଥିଲି। ଭାତ ତ ମୁଁ କରିସାରିଥିଲି। ତାପରେ ଡାଲି ଛୁଙ୍କ କରିଦେଇଥିଲି। ଡାଲି ଛୁଙ୍କ ପରେ ମୁଁ ପୋଇ ତରକାରୀ ପାଇଁ ରେଡ଼ି ହେଇଯାଇଥିଲି ପୋଇ ତରକାରୀ କରିବା ପାଇଁ। ହେଲେ ଆଜି ମୋ ସାଙ୍ଗରେ ଏମିତି କିଛି ହେଇଥିଲା ଯେ ମୁଁ ପୋଇ ତରକାରୀ ତ କରିବା ପାଇଁ ରେଡ଼ି ହେଇଯାଇଥିଲି କିନ୍ତୁ ଆଜି ମମି ଫୋନ୍ କଲାବେଳକୁ ମମି ପଚାରିଲା କ'ଣ କରୁଛୁ? ମୁଁ କହିଲି ଭାତ, ଡାଲି, ପୋଇ ତରକାରୀ ଆଜି କରୁଛି। କିନ୍ତୁ ସେତେବେଳକୁ ମନେ ପଡ଼ିଲା ଯେ ମୁଁ ଯୋଉ ସିଝେଇଥିଲି ପରିବା ପୋଇ ତରକାରୀ କରିବା ପାଇଁ ସେଥିରେ ମୁଁ ପୋଇ ପକେଇବାକୁ ହିଁ ମନ ନଥିଲା। ତାପରେ ମୁଁ ପୁଣି କ'ଣ କଲି ତାକୁ ପରିବାକୁ କାଢ଼ିକି ପୁଣି ପୋଇକି ସେଥିରେ ପକେଇକି ପୁଣି ତାକୁ ସିଝେଇଲି। ସେଥିପାଇଁ ପୋଇକି ଆଗ ମୁଁ ତାକୁ କଷି ଦେଇଥିଲି। ତାପରେ ଏଇଠି ଆମର ତରକାରୀ ପୁରା ରେଡ଼ି ହେଇଯାଇଥିଲା। କିନ୍ତୁ ଏଇଟା ମୁଁ ସାନ ଶାଶୁଙ୍କ ଷ୍ଟାଇଲରେ କରିଥିଲି। ମୋତେ ତ ପୋଇ ତରକାରୀ ଆସେନି। ତାପରେ ମୁଁ ବି ପୋଇ ଆଗରୁ ଖାଉନଥିଲି। ଏଠିକି ଆସିଲା ପରେ ମୋତେ ସେ ଜବରଦସ୍ତି ଖୁଆଇକି ତାପରେ ପୋଇ ମୁଁ ଖାଇବା ଷ୍ଟାର୍ଟ କରିସାରିଥିଲି। ସେଥିପାଇଁ ଆଜି ତାଙ୍କ ଷ୍ଟାଇଲରେ ମୁଁ ଆଜି କରିଛି କିନ୍ତୁ ସିଝେଇକିରି କରିଛି ଭାଜିକିରି କରିନି। ତଥାପି ତା ଟେଷ୍ଟଟା ବହୁତ ଭଲ ଥିଲା। ଆପଣମାନେ ଯଦି କରିବେ ତାହେଲେ ଜାଣିପାରିବେ ଯେ ଏଇଟା ସିଝେଇକିରି କଲେ ବି ତା ଟେଷ୍ଟ କେତେ ଭଲ ଲାଗୁଛି। ଆଉ ଏଇଟା ହେଉଛି ବହୁତ ହେଲ୍ଦି ବି ରହୁଛି। ଏମିତି କିଛି ଥିଲା ଆଜିର ଲଞ୍ଚ ଥାଳି। ହଜବେଣ୍ଡକୁ ଖାଇବାକୁ ଦେଇକି ତାଙ୍କ ପାଖରେ ମୁଁ ବି ବସିକି ଟିକେ ଖାଇ ଦେଇଥିଲି। ଖାଇସାରିଲା ବେଳକୁ ଆସିକି ପହଞ୍ଚି ଯାଇଥିଲେ ଆମର କୁଣିଆ ଯିଏକି ଥିଲେ ମୋର ବଡ଼ ଭଣଜା। ଯେହେତୁ ନାନୀ ହେରିକା ଦିଲ୍ଲୀରେ ରହୁଛନ୍ତି ସେ ମଧ୍ୟ ଦିଲ୍ଲୀରେ ରହିକି ପଢ଼ୁଥିଲେ। ଯେହେତୁ କଲେଜ ଛୁଟି 1.5 ମାସ ହେଇଥିଲା ସେଥିପାଇଁ ମାମୁଁ ଘରକୁ ଟିକେ ବୁଲିବାକୁ ପଳେଇ ଆସିଥିଲେ।